ଖରା ଦିନ ପାଇଁ ଲସି ବ୍ୟବସ୍ଥା କରାଯାଉଛି। ପୁଣି ଏଇଟା ବେଲରେ ତିଆରି ହେଉଛି, ବେଲ ପଣା ଯାଉ କହନ୍ତି। ଲଲୁ ଲସି ଦୋକାନ, ଆପଣମାନେ ଆସନ୍ତୁ ଏଠି ପିଅନ୍ତୁ। ବର୍ତ୍ତମାନ ରେଡି ହେଇଗଲା ବେଲ ସହିତ ଦହି ପୋଡ଼ା। ଆସିଗଲା ସୁନ୍ଦର ବେଲ ପଣା। ବହୁତ ଆଟ୍ରାକ୍ଟିଭ ଦେଖାଯାଉଛି। ସେଥିରେ କାଜୁ କିସମିସ ବନଭିଟା ମଧ୍ୟ ପଡ଼ିଛି। ତାକୁ ବେହେରାମ ଏବେ ମଜା ଉଠାଉଛନ୍ତି। ତା ସହିତ ପରାନନ୍ଦ ସ୍ୱର ବି ମଜା ଉଠାଉଛନ୍ତି। ମୁଁ ବି ମନ ଭରି ମୁଁ ବି ଖରାବେଳେ ତାର ମଜା ଉଠାଉଛି ମନ ଭରିକିନା। ଆପଣ ମାନେ ଦେଖିପାରୁଥିବେ ମନ ଶାନ୍ତି ପୁରା।